ମୁଁ କହୁଛି, ମୁଁ ଖୋଦ ବିଜେଡ଼ି ଲୋକ, ଜନତା ଲୋକ, ମୋ ପରିବାର ଯାକ ମୁଁ ଆପଣଙ୍କୁ ଦବା ଥୟ ମସଜିଦ କି ଅନେଇକିରି କହୁଛି ହେଲା। ଏତିକି କହିଲି ଆଜ୍ଞା, ଆଉ ବେଶୀ କିଛି ନାହିଁ। ମୋ ଲାଇଫ୍ ବରବାଦ ହେଇଯାଇଛି ଆଜ୍ଞା। ମୁଁ ବହୁତ ବଡ଼ ବ୍ୟବସାୟୀ ଥିଲି, ଏଇ ମହାରଥୀ ସାଥିରେ ବୋଝିଲିକିରି ମୋର ବ୍ୟବସାୟ ଗଲା। ମୁଁ ଗଲି, ମୋ କୁଳ ବୁଲିଲା, ମଜୁରୀ ଲାଗିଲି, ଶେଷକୁ ମୋ ପରିବାର ଏଇନା ଛୋଟ ଛୋଟ ବହୁତ। ମୋ ନାଁ କହିଲେ ଆପଣଙ୍କର ବିଜେଡ଼ି, ବିଜେପି ଜାଣିବ, ବିଜେଡ଼ି ଜାଣିବ, କଂଗ୍ରେସ ଜାଣିବ, ସମସ୍ତେ ଜାଣିବେ ଫୋରକାନ ଖାଁ କେଉଁ ଭଳିଆ ଲୋକ ମୋଟରର।